आज आज बुधवार आमर सकाଳେ କିଛି ଆଇଁଷ ହରିକା ହେଇନଥିଲା। ବାବୁ କହିକି ଗଲେ କହିଲେ ମୁଁ ସନ୍ଧ୍ୟାବେଳେ ଆସିଲେ ଆଇଁଷ ହରିକା ହବ ଆଉ ଆଣିଆ ଆଉ। ମୁଁ କହିଲି ହଉ ଆଉ। ବାବୁ ମୁଁ କହିଲେ ସନ୍ଧ୍ୟାବେଳେ ହେଲାକୁ ଆସିକି କହିଲେ ଆଉ କାହିଁକି ଆଇଁଷ ଫାଇଁଷ ଆଣିବ ଆଉ ଗରମରେ ରୋଷେଇ କରିବ ଆଉ ମୁଁ ଯାଉଛି ଗୋଟେ ବିରିୟାନୀ ଆଣିକି ପଳେଇ ଆସିବି ଆଇଲେ ଖାଇବ ଆଉ କ'ଣ। ମୁଁ କହିଲି ହଉ ଭଲ ହେଲା ଆଉ କାହିଁ ଗରମରେ ରୋଷେଇ କରିବା। ବିରିୟାନୀ ଆଣିକି ବାବୁ ଆମର ଯାଇଥିଲେ ଆଉ ବିରିୟାନୀ ଆଣିକିରି ବାବୁ ଆସିଥିଲେ। ये भी गोटे बिरियानी थुआ है दही आउ दही पानी भी आनी बाबू खाई देखिए बाबू तो बिरियानी आनी केमती है बिरियानी आज टेस्ट करिया।